ଗୋଟେ ନଦୀ ତଟରେ ଗୋଟେ ବହୁତ ସୁନ୍ଦର ଗାଁଟିଏ ଥିଲା। ଗାଁର ଲୋକମାନେ କାମଧନ୍ଦା କରି ନିଜର ଜୀବନ ଅତିବାହିତ କରୁଥିଲେ। ଏ ଗାଁରେ ଜଣେ ରାମୁ ନାମ ଥିବା ଜଗୁଆଳି ଥିଲା। ତା ମଧୁର ସ୍ୱର ପାଇଁ ସେ ପ୍ରସିଦ୍ଧ ଥିଲା। ରାମୁ ଗାଁର ସବୁ ଛେଳି ମେଣ୍ଢାମାନଙ୍କୁ ଗୀତ ଶୁଣେଇ ଶୁଣେଇ ପାଖ ଜଙ୍ଗଲକୁ ନେଇଯାଉଥିଲା। ଜଙ୍ଗଲରେ ସ୍ଥିତିକ ପର୍ବତ ଥିଲା। ଏହି ପର୍ବତର ଶିଖରରେ ଗୋଟେ ବିଶାଳ ଗଛଟିଏ ଥିଲା। ରାମୁ ଏଇ ଗଛର ତଳେ ବସି ଗୀତ ଗାଏ ଆଉ ତାର ସବୁ ଛେଳି ମେଣ୍ଢାମାନଙ୍କ ଉପରେ ନଜର ରଖେ। ସନ୍ଧ୍ୟା ହେବା ମାତ୍ରେ ରାମୁ ଛେଳିମାନଙ୍କୁ ଆଣି ଗାଁକୁ ଫେରିଆସେ ଆଉ ସବୁ ଛେଳି ମେଣ୍ଢାମାନଙ୍କୁ ଗାଁ ଲୋକଙ୍କୁ ଦେଇଦିଏ। ସାରା ଦିନ ପ୍ରଚଣ୍ଡ ଖରାରେ ଛେଳିମାନଙ୍କୁ ଚରାଇବା ପାଇଁ ତାକୁ ଗୋଟିଏ ମୁଦ୍ରା ମିଳୁଥିଲା। ସେ ମୁଦ୍ରାକୁ ରାମୁ ଘରକୁ ନେଇଯାଏ। ମା, ବହୁତ ଜୋରେ ଭୋକ ଲାଗିଲାଣି। ଚିନୁ, ଚାଲ ଏବେ ଖାଇବା। କଣ ମା, ସବୁଦିନ ଏଇ ରୁଟି ଆଉ ଚଟଣି? ଚିନୁ, ଏମିତି କହନ୍ତିନି। ରାମୁ ବହୁତ ପରିଶ୍ରମ କରିକି ରୋଜଗାର କରୁଛି, ଯାହାଦ୍ୱାରା ଆମେ ପେଟ ପୁରା ଗଣ୍ଡେ ଖାଇପାରୁଛେ। ଏଇ ନେ ମା, ଆଜିର ପଇସା। ଯଦି ପାରୁଛୁ ଚିନୁ ପାଇଁ କିଛି ଭଲ ଖାଦ୍ୟ ତିଆରି କରିଦବୁ। ରାମୁ ଛେଳି ମେଣ୍ଢାମାନଙ୍କୁ ଚରାଇବା ପାଇଁ ପର୍ବତକୁ ନେଇଯାଏ ଆଉ ତାକୁ ମିଳୁଥିବା ପଇସାରେ ଘର ଚଳାଏ। ଗୋଟେ ଦିନ ରାମୁ ତାର ଛେଳି ମେଣ୍ଢାମାନଙ୍କୁ ଆଣି ପର୍ବତକୁ ଆସିଲା। ତେବେ ସେ ଦେଖିଲା ଗୋଟେ କାଠୁରିଆ ପର୍ବତ ଉପରେ ଥିବା ବିଶାଳ ଗଛକୁ କାଟୁଥିଲା। ତାକୁ ଦେଖି ରାମୁ ଚିନ୍ତାରେ ପଡ଼ିଗଲା। ରାମୁ ସେ ଗଛକୁ ବହୁତ ଭଲ ପାଉଥିଲା। ସେ ଭାବିଲା ସେ ଯେମିତି ହଉ ସେ ଗଛକୁ ବଞ୍ଚେଇବା ଦରକାର। ଶୁଣ ଭାଇ, ଓ କାଠୁରିଆ, ତମେ କଣ ଏ ଗଛର ଅଭିଶାପ ବିଷୟରେ ଜାଣିନ? ବହୁ ବର୍ଷ ତଳେ ଜଣେ ମୁନି ଋଷି ଏ ଗଛକୁ ରାକ୍ଷସୀ ହବାର ଅଭିଶାପ ଦେଇଥିଲେ। ଏ ଗଛରେ ଗୋଟେ ବୁଢୀ ରାକ୍ଷସୀ ରହେ। ଯୋଉ ଲୋକ ଏ ଗଛକୁ ଛୁଏଁ ସେ ତା ଜୀବନ ନେଇଯାଏ। କାଳେ ସେ ରାକ୍ଷସୀ ପଳେଇ ଆସିବ ଆଉ ତମ ଜୀବନ ନେଇଯିବ, ତା ଆଗରୁ ତମେ ଏଠୁ ପଳାଅ। କାଠୁରିଆ ପଡ଼ିବା ଦେଖି ରାମୁ ହସିବାକୁ ଲାଗିଲା ଆଉ ତାପରେ ସେ ଗଛର ଆତ୍ମା ପ୍ରକଟ ହେଲା। ବହୁତ ବହୁତ ଧନ୍ୟବାଦ ରାମୁ, ତମେ ମୋ ଜୀବନ ବଞ୍ଚେଇଲ। ତମେ ଜଣେ ବହୁତ ଭଲ ମଣିଷ। ମୁଁ ତମକୁ ଗୋଟେ ଉପହାର ଦେବାକୁ ଚାହୁଁଛି। ଏଇ ସାମାନ୍ୟ ଘଣ୍ଟି, ଆକୁ ନେଇ ମୁଁ କଣ କରିବି? ଏଇଟା ସାମାନ୍ୟ ଘଣ୍ଟି ନୁହେଁ, ଏଇଟା ଯାଦୁ ଘଣ୍ଟି। ଏଇ ଘଣ୍ଟି ସାହାଯ୍ୟରେ ତମେ ଯାହା ଖାଇବାକୁ ଚାହିଁବ ତମକୁ ମିଳିଯିବ। ଧନ୍ୟବାଦ। ଆ ମାନେ କେବେ ବି ମୁଁ ଆଉ ମୋ ପରିବାର ଭୋକରେ ଶୋଇବୁନି। ହେଲେ ରାମୁ, ଏଇଟା ମନେ ରଖିବ, ଏ ଘଣ୍ଟିର ବ୍ୟବହାର ଦିନରେ ମାତ୍ର ଥରେ ହିଁ କରାଯାଇପାରିବ। ଧନ୍ୟବାଦ। ଯାଦୁ ଘଣ୍ଟି ଆଣି ରାମୁ ଖୁସିରେ ଘରକୁ ଆସିଲା। ମା, ଦେଖ ମା, ଦେଖ ମତେ କଣ ମିଳିଛି। ଇଏ କଣ? ଇଏ ତ ସାମାନ୍ୟ ଗୋଟେ ଘଣ୍ଟିଟା। ଏ ଘଣ୍ଟିକୁ ତମେ କଣ କରିବ ଭାଇ? ଆରେ ଚିନୁ, ଇଏ ଜମା ସାମାନ୍ୟ ଘଣ୍ଟି ନୁହଁ, ଏଇଟା ହେଲା ଯାଦୁର ଘଣ୍ଟି। ଏ ଘଣ୍ଟି ସାହାଯ୍ୟରେ ଆମେ ଯାହା ଚାହିଁବା ସେ ଖାଦ୍ୟ ମଗେଇ ପାରିବା। ସତରେ ଭାଇ? ଚାଲ ମାଗିବା। ତାହେଲେ କହ ଚିନୁ, ତୁ ଏବେ କଣ ଖାଇବୁ? ମୁଁ ରୁଟି, ଭାତ, ପନିର, ଡାଲି ଆଉ ଝିଲାପି ଖାଇବି। ଏଥିରେ ତ ସତରେ ଯାଦୁ ଅଛି। ଦେଖିଲୁ ମା, ମୁଁ କହୁଥିଲି ନା। ଆଉ ତାପରେ ରାମୁ ଖୁସିରେ ଖୁସିରେ ଛେଳିମାନଙ୍କୁ ଚରାଇବା ପାଇଁ ପର୍ବତ ଉପରକୁ ଯାଏ, କାହିଁକି ନା ଏବେ ତାର ଖାଇବାର ଚିନ୍ତା ନଥିଲା। ଗୋଟେ ଦିନ ରାମୁକୁ ବହୁତ ଜୋରରେ ଭୋକ ଲାଗୁଥିଲା ଆଉ ସେ ଘରକୁ ଆସିଲା। ସେ ଘରକୁ ଆସି ଦେଖିଲା ଚିନୁ ଆଗରୁ ଖାଦ୍ୟ ମାଗି ସାରିଛି ଆଉ ପ୍ରାୟତଃ ସବୁ ସରିଯାଇଛି। ସେ ପୁଣି ଥରେ ଘଣ୍ଟି ବଜେଇଲା, ହେଲେ ଏଥର କିଛି ବି ଆସିଲାନି। ତାପରେ ତାକୁ ସେ କଥା ମନେ ପଡ଼ିଲା, ଯାଦୁ ଘଣ୍ଟି ଦିନରେ କେବଳ ଥରେ ମାତ୍ର ବ୍ୟବହାର ହେଇପାରିବ। ନିଜର ଭୋକ ଆଉ ଖାଲି ବାସନକୁ ଦେଖି ରାମୁକୁ ଟିକେ ରାଗ ଆସିଲା। ସେ ଏକଥା ଭାବିଲା ତାକୁ ଏ ଘଣ୍ଟି ତାର ଭୋକକୁ ମେଣ୍ଟାଇବା ପାଇଁ ମିଳିଥିଲା। ସେ ନିଷ୍ପତ୍ତି ନେଲା କାଲି ସେ ଯେବେ ପର୍ବତ ଉପରକୁ ଯିବ ତେବେ ସେ ଯାଦୁ ଘଣ୍ଟିକୁ ତା ସାଥିରେ ନେଇଯିବ। ରାମୁ ତା ସାଥିରେ ଯାଦୁ ଘଣ୍ଟି ନେଇ ପଳେଇଲା। ଏପଟେ ଚିନୁ ତାର ମା ଯାଦୁର ଘଣ୍ଟି ଖୋଜିବାକୁ ଲାଗିଲେ। ସେମାନେ ସକାଳୁ କିଛି ବି ଖାଇନଥିଲେ। ତାଙ୍କୁ ବହୁତ ଭୋକ ଲାଗୁଥିଲା। ଯେବେ ଘଣ୍ଟି ମିଳିଲାନି ତେବେ ମା ପୁଅ ବସି ରାମୁକୁ ଅପେକ୍ଷା କଲେ। ସନ୍ଧ୍ୟା ହେଇଗଲା ଆଉ ରାମୁ ଆସିଗଲା। ରାମୁକୁ ଦେଖି ଭାଇ, ବହୁତ ଜୋରେ ଭୋକ ଲାଗୁଛି ଆଉ ସେ ଯାଦୁ ଘଣ୍ଟି ବି ମିଳୁନି। ଆରେ ଏଇଠି ଅଛି। ତୁ ଆକୁ ତ ସାଥିରେ ନେଇ ଯାଇଥିଲୁ, ହେଲେ କାହିଁକି? ବିଚାରା ଚିନୁ ସକାଳୁ ଭୋକରେ ଆଉଟୁ ପାଉଟୁ ହଉଛି। ତୁ କଣ କେବଳ ତୋ ନିଜ ପେଟକୁ ଖାଇବାକୁ ଚାହୁଁଛୁ? ନା ମା, ସେମିତି କଥା ନୁହଁ। ଭାଇ, ତମେ ଏମିତି କଣ ପାଇଁ କଲ? ମତେ କ୍ଷମା କରିଦେ ମା, ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ମୁଁ ଆଉ କେବେ ବି ଏମିତି କାମ କରିବିନି ମା। ଏଥିରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେ କେବେ ବି ସ୍ୱାର୍ଥପର ହେବା କଥା ନୁହେଁ, ଆଉ ଆମେ ଆମକୁ ଦେଖିବା ପୂର୍ବରୁ ଆମ ପରିବାରକୁ ଆଗ ଦେଖିବା ଦରକାର।